तुम्हारी इच्छा होगी ଭଲ ସାଇଜରେ କରିବି ନା एक बार नाହାନ୍ତି ମୋ ଦେହ ଯେମିତି ଶିହରଣ ସୃଷ୍ଟି ହଉଛି ଆରେ ବ୍ୟକ୍ତି ହେଇଯାଉଛି ଚୁପ କର ବସ ମୋ ବାଟ ଛାଡ଼ି ମୁଁ ଯିବି ଆସିଲାଣି ଖରା ମଉଳି ଯାଉନୁ ଟିକେ ମନା କଲା କି ଯା সংকট সংকট ଆଇଲା ରେ ହାତା ମା ମୋର ତ ବୁନିଆ ପିତୁ କ୍ୟା କହରେ ପୁରା ରେକର୍ଡିଂ ଅଛି ହାତା ମା ମୋର ତ ବୁନିଆ ପିତୁ କ୍ୟା କହରେ ହେ ସନ୍ଦୀପ ତୋର ଯଦି ଟଙ୍କା ଦରକାର ଥିଲା ମତେ କହିନି ସିଧା ସିଧା ସାରଙ୍କ ପାଖକୁ ପଳେଇ ଆଇଲି ହଉ ନେ ନେ ପଇସା ନ ତାମାନେ ଭାଇ ତୁ এইটা হচ্ছে অর্থ সর্বস্ব দুনিয়া শঙ্কুত বাবু হচ্ছেন এ অঞ্চলর গোটে খ্যাতনামা ব্যক্তি তাছাড়া মু তাঁকু কথা ଦେଇଥିଲି ତାଙ୍କ ସହିତ ତୁ ମ୍ୟାଚ୍ କରିବି ବୋଲି ଆଉ ଶୁଣ ତାଙ୍କୁ ତୁ ମ୍ୟାଚ୍ କରେ କୌଣସି ଅସୁବିଧା ହବନି ছি ଭାଇ ছি এই কথা କହିବାକୁ ତତେ ଟିକେ ଲାଜ ଲାଗୁନି ତା ଛଡ଼ା ତୁ ଗୋଟେ ଅମଣିଷ ପଶୁ ସହିତ ମତେ ବାହା କରିବାକୁ ଏ କଥା